ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଗୋଟେ ଡିସ୍ ବନେଇକି ଦେଖେଇବି। ଆଉ ଏଇଠି ମୁଁ ନେଇଯାଇଛି ଜହ୍ନି ଚୋପା, ଯେଉଁଟାକୁ ଆମେ ଫୋପାଡ଼ି ଦିଅନ୍ତି ସମସ୍ତେ, ଆଉ ମୁଁ ତାକୁ ନ ଫୋପାଡ଼ିକି ରଖିଛି। ଦେଖନ୍ତୁ, ଏଇଠି ମୁଗ ଡାଲି ଆଉ ଚାଉଳ ବତୁରେଇକି ନେଇଛି। ଆପଣ ଚାହିଁଲେ ଯେଉଁ ଡାଲି ବି ଏଠି ୟୁଜ୍ କରିପାରିବେ। ଆଉ ମୁଁ ଆକୁ ନେଇକି ବାଟି ନେଉଛି ଭଲ ଭାବରେ। ଜହ୍ନି ଚୋପା ଆଉ ମୁଗ ଡାଲି, ଚାଉଳ ଯେଉଁ ବତୁରେଇକି ରଖିଥିଲେ, ତାକୁ ମୁଁ ବାଟି ନେଉଛି। ଆଉ ଲାଉ ଚୋପା ବି ମଧ୍ୟ ମୁଁ ରଖିଛି, ତାକୁ ବି ମୁଁ କରିକି ଦେଖେଇବି। ଲାଉ ଚୋପା ବି ସେମ୍ ପ୍ରୋସେସ୍ରେ, ଯେମିତି ଜହ୍ନି ଚୋପା ମୁଁ ବାଟିକି ନେଇଛି, ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ଲାଉ ଚୋପାକୁ ମଧ୍ୟ ବାଟିକି ନେଇଯାଇଛି, ନେଇଯିବି ମଧ୍ୟ। ଆଉ ଏଠି ଦେଖନ୍ତୁ, ମୋର ଜହ୍ନି ଚୋପା ବାଟି ନେଇଛି। ତା ସହିତ କିଛି ମସଲା ପକାଇବାର ନାହିଁ, କେବଳ ହଳଦୀ ପଡ଼ିବ, ଲୁଣ ପଡ଼ିବ, ପିଆଜ ପଡ଼ିବ, ଲଙ୍କା ପଡ଼ିବ। ଆଉ ଆପଣ କିଛି ମସଲା ପକାଇବା ହିଁ ଦରକାର ନାହିଁ। ଏତିକିରେ ବହୁତ ସୁନ୍ଦର ବଢ଼ିଆ ହେଇଯିବ। ମୁଁ ଆକୁ ଛୋଟ ଛୋଟ ବରା ବନେଇ ନେଉଛି। ଆକୁ ଆମେ ପଖାଳ ସହିତ ଖାଇବା, ଖାଲି ପେଟରେ ବି ଖାଇପାରିବା। ମଜା ନିଅନ୍ତୁ, ଜମା ବି ଫୋପାଡ଼ନ୍ତୁନି। ଏଥିରେ ବହୁତ ଭିଟାମିନ୍ ଭରପୁର ମାତ୍ରାରେ ଅଛି। ଦେଖନ୍ତୁ, ମୋର ଜହ୍ନି ଚୋପାର ବରା ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ଲାଉ ଚୋପାକୁ ବାଟି ନେଇଥିଲି, ଆଉ ଲାଉ ଚୋପାକୁ ବି ମଧ୍ୟ ମୁଁ ବରା କରିକି ନେଇଯାଉଛି। ତାକୁ ବି ଆମେ ବରା ବନେଇଦେଲିଣି। ଦେଖନ୍ତୁ, ଲାଉ ଚୋପାର ବରା। ସାଙ୍ଗମାନେ, ଆକୁ ଜମା ବି ଫୋପାଡ଼ିବେନି। ଏ ବହୁତ ସୁନ୍ଦର, ବହୁତ ମାନେ ଦେହକୁ ବହୁତ ଭଲ ଜିନିଷ ଏଗୁଡ଼ାକ। ଆମେ ଚୋପାରେ ଭିଟାମିନ୍ ବହୁତ ଥାଏ, କିନ୍ତୁ ଆମେ ସବୁ ନେଇକି ଫୋପାଡ଼ି ଦିଅନ୍ତି, ଜମା ଖାଆନ୍ତିନି। ଦେଖନ୍ତୁ, ଲାଉ ଚୋପା ଆଉ ଜହ୍ନି ଚୋପାରେ କେତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ହେଇପାରୁଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗଲାବେଳେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।